ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ କହିବ ହାସିଲ କରି ନାହିଁ ଏହି ଲକ୍ଷ୍ୟ ଉପରେ ତୋର ହିଁ ଅଧିକାର जे चाहे लक्ष्य हासिल करियो से चाहे स्वयं केମିତି जे चाहे लक्ष्य हासिल करियो से चाहे स्वयं केମିତି निज भाग्य निज हाତରେ ଲେଖିବାକୁ ସାହସ କରୁଛୁ ଅଚଞ୍ଚା ଦେବୁ କେମିତି ସ୍ୱପ୍ନ ତୋର ସତ ହେବ ଧୈର୍ଯ୍ୟ ରଖି ଆଗେଇ ଯା ସ୍ୱପ୍ନ ତୋର ସତ ହେବ ଧୈର୍ଯ୍ୟ ରଖି ଆଗେଇ ଯା ଯେ ଯାଏ କଷ୍ଟ କରି ପର୍ବତକୁ ନ ଚଞ୍ଚୁ ସୁନ୍ଦର ଦୃଶ୍ୟ ଉପଭୋଗ ତୁ କରିବୁ କେମିତି ସୁନ୍ଦର ଦୃଶ୍ୟ ଉପଭୋଗ ତୁ କରିବୁ କେମିତି ଶୀର୍ଷରେ ନ ପହଞ୍ଚିଲେ ଚମକିବୁ କେମିତି ଶୀର୍ଷରେ ନ ପହଞ୍ଚିଲେ ଚମକିବୁ କେମିତି ଲକ୍ଷ୍ୟ ହାସଲ କରିବାର ଅଛି ଶୁଣିବୁ କେମିତି ଲକ୍ଷ୍ୟ ହାସଲ କରିବାର ଅଛି